3 ଦିନରେ 100 କୋଟି କମେଇଲା ସ୍ତ୍ରୀ 2। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ରିଲିଜର ପ୍ରଥମ ଦିନରେ ଧମାଲ କରିଛି ଶ୍ରଦ୍ଧା କାପୁର ଓ ରାଜକୁମାର ରାଓ ଷ୍ଟାରର ହରର କମେଡି ସ୍ତ୍ରୀ 2। 3 ଦିନରେ ବ୍ଲକବୁଷ୍ଟର ହିଟ୍ ସାବ୍ୟସ୍ତ ହୋଇଛି ଏହି ଫିଲ୍ମ। ମାତ୍ର 60 କୋଟି ବଜେଟରେ ପ୍ରସ୍ତୁତ ଏହି ଫିଲ୍ମ ହିନ୍ଦୀ ସିନେ ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ ସେଟ୍ କରିଛି। ଆଗ ଧାଡ଼ିର ଷ୍ଟାର ନଥାଇ ମଧ୍ୟ ବକ୍ସ ଅଫିସରେ ବାଜି ମାରିଛି ଏହି ଫିଲ୍ମ। ସ୍ୱାଧୀନତା ଦିବସ ଅବସରରେ ମୁକ୍ତି ଲାଭ କରିଥିବା ଏହି ଫିଲ୍ମକୁ ନେଇ ଦର୍ଶକ ଖୁବ୍ ଉତ୍ସାହିତ ଥିଲେ। ରିଲିଜ ଦିନ ହିଁ ଏହା ଆଶାଠୁ ଅଧିକ ସଫଳତା ହାସଲ କରିଛି। ଅକ୍ଷୟ କୁମାରଙ୍କ ଫିଲ୍ମ ଖେଲ ଖେଲ ମେ ଓ ଜନ୍ ଆବ୍ରାହମଙ୍କ ବେଦା ସହ ସ୍ତ୍ରୀ 2 ଟକ୍କର ଦେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ସମସ୍ତଙ୍କୁ ପଛରେ ପକାଇଛି। ରିଲିଜର ପ୍ରଥମ ଦିନରେ ଭାରତରେ ଏହା 76.50 କୋଟି ବ୍ୟବସାୟ କରି ସମସ୍ତଙ୍କ ଅନୁମାନକୁ ଭୁଲ ପ୍ରମାଣିତ କରିଛି। ଦ୍ୱିତୀୟ ଦିନରେ 41 କୋଟିରୁ ଅଧିକ ଆୟ କରିଛି। ତୃତୀୟ ଦିନ ଅର୍ଥାତ୍ ଶନିବାର ଦିନ ଫିଲ୍ମର କଲେକ୍ସନ 46 କୋଟି ଟପିଛି। ମୋଟାମୋଟି 3 ଦିନରେ ଫିଲ୍ମର କଲେକ୍ସନ 163 କୋଟି ଟପିଛି। ରବିବାର ଓ ରକ୍ଷାବନ୍ଧନକୁ ଦୃଷ୍ଟିରେ ରଖି ଫିଲ୍ମର ବକ୍ସ ଅଫିସ କଲେକ୍ସନ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଫିଲ୍ମର ସଫଳତାକୁ ଏବେ ଷ୍ଟାର ଓ ନିର୍ମାତା ସେଲିବ୍ରେଟ କରୁଛନ୍ତି। ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ସେୟାର କରି ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି। ଶ୍ରଦ୍ଧା ଓ ରାଜକୁମାରଙ୍କ ସମେତ ଫିଲ୍ମରେ ଅପାର ଶକ୍ତି ଖୁରାନା, ଅଭିଷେକ ବାନାର୍ଜୀ ଓ ପଙ୍କଜ ତ୍ରିପାଠୀ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଅମର କୌଶିକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 2018 ମସିହାରେ ମୁକ୍ତିଲାଭପ୍ରାପ୍ତ ହିଟ୍ ଫିଲ୍ମ ସ୍ତ୍ରୀର ସିକ୍ୱେଲ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲିବେନି।